ପଥର ମାଫିଆଙ୍କ ପାଇଁ ଚାଲିଗଲା ଚାଷୀର ଜୀବନ। ଧର୍ମଶାଳା ବାଜ ବାଟିରେ ଅଭାବନୀୟ ଘଟଣା। ବେଆଇନ ବ୍ଲାଷ୍ଟିଂ ବେଆଇନ ଖନନ ପାଇଁ ଉଜୁଡ଼ି ଗଲା ଫସଲ। ବିଧାୟକଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲେ କେହି ଶୁଣିଲେନି। ନିରାଶ ହୋଇ ଶେଷରେ ଜୀବନ ହାରିଲେ ନିତ୍ୟାନନ୍ଦ। ଏଟା ଗୁଣ୍ଡାରାଜ ଭଳିଆ ଚାଲିଛି, ଧମକ ଦେଉଛନ୍ତି, ଆଜ୍ଞା ବିଲ ସବୁ ନଷ୍ଟ ସେଇଆକୁ ଦେଖି ଭାରସାମ୍ୟ ହରେ ସର୍ବୋଚ୍ଚ ମୁଁ ଆଜ୍ଞା ଆଇନ ଆଶ୍ରୟ ନେବାକୁ ଚାହୁଁଛି। ଆଜି ରୋକଠୋକରେ ଦେଖନ୍ତୁ ମୋ ସହିତ ଚାଷୀ ହତ୍ୟା ପଥର ମାଫିଆ ବଡ଼ ନେତା ରାତି 8ଟାରେ ଅର୍ଗସ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।